ସରକାର କରୁଛନ୍ତି ସୁପ୍ରିମକୋର୍ଟର ନୋଟିଫିକେସନ ପରେ ଡାଇରେକ୍ସନ ପରେ ତରବରିଆ ଭାବରେ 3 ମାସ ଷ୍ଟେ ଥାଇକିରି ଯେଉଁ ଆପଏଣ୍ଟମେଣ୍ଟର ପ୍ରୋସେସ୍ ଚାଲୁ ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ ଏବଂ ନିଶ୍ଚିତ ଭାବରେ ସରକାରଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ କିମ୍ବା ଏଥିରେ କୌଣସି ଇଲିଗାଲ କାର୍ଯ୍ୟ ହୋଇଥାଇପାରେ ଯାହାଫଳରେ ସରକାର ତରବଳିଆ ହୋଇକରି ଏମିତିଆ ନିଯୁକ୍ତି ନେଉଛନ୍ତି। ରାଜ୍ୟପାଳଙ୍କୁ ଭେଟିଲେ ପୂର୍ବତନ କୁଳପତି ଓ ଶିକ୍ଷାବିତ ପ୍ରଫେସର ଗଣେଶୀ ଲାଲଙ୍କୁ ଜଣାଇଲେ ନିଜର ଅସନ୍ତୋଷ। ଓବିଏସ୍ସି ନିଯୁକ୍ତି ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ଅବମାନନା, ତୁରନ୍ତ ହସ୍ତକ୍ଷେପ କରନ୍ତୁ କୁଳାଧିପତି। ଓବିଏସ୍ସି ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ UGC ଚିଠିରେ କଡ଼ା ଆଭିମୁଖ୍ୟ। ଏବେ ଏହି କଥାରେ ନିଜର ସ୍ୱର ମିଳାଇଛନ୍ତି ଶିକ୍ଷାବିତ ଓ ପୂର୍ବତନ କୁଳପତିମାନେ। ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ କରିଛନ୍ତି ଆଲୋଚନା। ସେପଟେ ରାଜ୍ୟପାଳ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛି ଯେ ହାଇକୋର୍ଟ ହାଜ୍ ଟେକେନ୍ ଏରୋନିୟସ୍ ଜଜ୍ମେଣ୍ଟ, ସେଇ ଜଜ୍ମେଣ୍ଟର ବିଚାର କରିବା ପାଇଁ 3 ମାସ ସେମାନେ ଟାଇମ୍ ନେଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଗାଯାଇଛି ସେମାନେ 2 ମାସ ଭିତରେ ତାଙ୍କର ଆଫିଡେଭିଟ୍ ସବମିଟ୍ କରିବେ। UGC ଯେଉଁ SLP ସବମିଟ୍ କରିଥିଲା ସେ ମେନ୍ ପଏଣ୍ଟ ତାଙ୍କ ଥିଲା ଯେ UGC ରେଗୁଲେସନ 2018 ଇଜ୍ ଭାଓଲେଟେଡ୍। ଯେହେତୁ ରେଗୁଲେସନ୍ ଭାଓଲେଟେଡ୍ ହେଇଛି ତେଣୁ ଦିସ୍ ଇଜ୍ ନଟ୍ ଟେନେବୁଲ୍। ଗାଇଡ଼ଲାଇନ୍ ଯଦି ଆସିବ ଦ୍ୟାଟ୍ସ ନଟ୍ ମ୍ୟାଣ୍ଡେଟରି, ଗାଇଡ଼ଲାଇନ୍ ଆପଣ ଚେଞ୍ଜ କରିବେ। ଆଗରୁ ଆମେ ଥିଲୁ ଗାଇଡ଼ଲାଇନ୍ସ ଆସୁଥିଲା, ବଟ୍ ୱାନ୍ସ ଇଜ୍ ଏ ରେଗୁଲେସନ୍ ଇଟ୍ ହାଜ୍ ଟୁ ବି ଇମ୍ପ୍ଲିମେଣ୍ଟେଡ୍ ୟୁନିଫର୍ମଲି। ତେଣୁ ସେମାନେ ବର୍ତ୍ତମାନ ଆମେ ଯାଉଛୁ ଚାନ୍ସେଲର୍ଙ୍କୁ ଡ୍ର କରିବାକୁ ଯେ ଯେହେତୁ ସୁପ୍ରିମକୋର୍ଟ ଷ୍ଟେ କରିଛି ଆପଣ ବର୍ତ୍ତମାନ ପୁଣି ସେ ସିଲେକ୍ସନ୍ ପ୍ରୋସେସ୍ଟା କେମିତି କରୁଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ନେଇ SLP ବିଚାରାଧୀନ ରହିଛି, ତେଣୁ OPSC ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡର ଅଣଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ତେଣୁ ରାଜ୍ୟ ସରକାର ଏବଂ ଓଡ଼ିଶା ଲୋକସେବା ଆୟୋଗ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହ ଏହି ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ, ନଚେତ୍ ଏଥିରେ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ତାଗିଦ କରିଛି UGC। ଯୋଡ଼ିଏ ନୋଟିସ୍ ସର୍ଭ କରିଛି ସୁପ୍ରିମକୋର୍ଟ, ଉଚ୍ଚଶିକ୍ଷା ବିଭାଗକୁ ଯାଇଛି, OPSC ଯାଇଛି, ଏମାନେ କୌଣସି ଉତ୍ତର ଦେଇନାହାନ୍ତି ବୋଲି ଯାହା ଅଦ୍ୟାବଧି ଆମ ପାଖରେ ଖବର ଅଛି। ଯଦି ଖବର ଦେଇନାହାନ୍ତି ତାହେଲେ ସୁପ୍ରିମକୋର୍ଟ ପାଖରେ କ୍ଷମତା ଅଛି, ତାଙ୍କର ନିୟମ ତାଙ୍କର ଡାଇରେକ୍ସନ୍ ଉଲ୍ଲଂଘନ କଲେ ସେ କଣ୍ଟେପ୍ଟ ଅଫ୍ କୋର୍ଟରେ ତାଙ୍କୁ ପକାଇ ପାରିବେ ଏବଂ ଏକ ଦଣ୍ଡନୀୟ ଅପରାଧ ବି ହେବ। ତେଣୁ ତାକୁ ଯଦି ସେମାନେ ସ୍ୱାଗତ କରିବେ ଆମର କିଛି କହିବାର ନାହିଁ, କାରଣ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲା ପରେ ମଧ୍ୟ ଯଦି ସରକାର ନିରୁତ୍ତର ରହୁଛନ୍ତି ଏବଂ ଏ ପ୍ରକ୍ରିୟା ଚାଲୁ ରହିଛି, ଭବିଷ୍ୟତରେ ଇଏ କି ପ୍ରକାର ମୋଡ଼ ନେବ, ଆକୁ ସୁପ୍ରିମକୋର୍ଟ କିଭାବେ ଗ୍ରହଣ କରିବେ, ସୁପ୍ରିମକୋର୍ଟ ତାଙ୍କ ପକ୍ଷରେ ରାୟ ଦେବେ କି ଯାହା ହାଇକୋର୍ଟ କହିଛି ସେଇ ଡିସିସନରେ ସହମତି ହେବେ ତାହା ଭବିଷ୍ୟତ କହିବ। ଆଇନ ବିରୋଧରେ ବଢ଼ିବାରେ ଲାଗିଛି ବିରୋଧାଭାସ। ଏବେ ରାଜ୍ୟପାଳଙ୍କୁ ଭେଟି ନିଜର ଚିନ୍ତା ଜଣାଇଛନ୍ତି ରାଜ୍ୟର ବରିଷ୍ଠ ଶିକ୍ଷାବିତ୍ ଓ ପୂର୍ବତନ କୁଳପତି। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ପାଇଁ ଓ ନିର୍ଣ୍ଣୟ ପ୍ରକ୍ରିୟାରେ ସିନେଟ୍ ସିଣ୍ଡିକେଟ୍ ଭଳି ସ୍ୱାୟତ୍ତ ବ୍ୟବସ୍ଥା ବଦଳରେ ରାଜ୍ୟ ସରକାରଙ୍କ ଅଧିକାରକୁ ବିଶ୍ୱବିଦ୍ୟାଳୟ ଉପରେ ଲଦିଦେବାର ଆଇନରେ ବ୍ୟବସ୍ଥା ରହିଥିବା ଅଭିଯୋଗ ଆଣୁଥିଲେ ବିରୋଧୀ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।